ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ମୟୂରଭଞ୍ଜରୁ କିଛି ଲୋକ ଆସିଥିଲେ ନବୀନ ପଟ୍ଟନାୟକ ଆମର ଭୋଟ ଦେବା ପାଇଁ। ତ ବର୍ତ୍ତମାନ ତାଙ୍କର ଖାଇବା ବେଳେ ତାଙ୍କ ଖାଇବାରୁ କିଛି କଞ୍ଚା ମାଂସ ବାହାରିଥିଲା। ସେଇ କଥାକୁ ନେଇକି ସେ ଆମ ନବୀନ ପଟ୍ଟନାୟକ ବହୁତ ଗାଳି ମନ୍ଦ ବି ଦେଇଥିଲେ, ବହୁତ କଥା ବି ଇଆଡ଼ୁ ସିଆଡ଼ୁ କହିଥିଲେ। ତ ବର୍ତ୍ତମାନ ତାଙ୍କ ଭିଡ଼ିଓକୁ ଚାଲନ୍ତୁ ଆମେ ଦେଖିନେବା। ମୁଁ ମୟୂରଭଞ୍ଜର ଜଣେ, ଆମ କତୁରଦା ବ୍ଲକ ଅନ୍ତର୍ଗତ ପେଡ଼ାଗଡ଼ି ପଞ୍ଚାୟତର ମୁଁ ଜଣେ ନାଗରିକ। ଆଜି ପେଡ଼ାଗଡ଼ି ପଞ୍ଚାୟତର ଖାଦ୍ୟ ଦିଆହେଲା ବେଳେ ନବୀନ ପଟ୍ଟନାୟକ ମାର୍ଫତରେ ଆମେ ଖାଇଲା ବେଳେ ଖାଦ୍ୟରେ କଞ୍ଚା ରକ୍ତ ବାହାରୁଛି। ଦେଖନ୍ତୁ ଆମେ ଆରେ ପାଣ୍ଡୁ, ସବୁ ଟିକେ ଟିକେ କଥାରେ ଯେଉଁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ତାଙ୍କ ମୁଣ୍ଡରେ ଦୋଷ ଦେଉଛ, ନବୀନ ପଟ୍ଟନାୟକ କଣ ନିଜେ ଆସିକି ଖାଇବା ତିଆରି କରିଥିଲେ? ଦେଖନ୍ତୁ, ଆମେ ଭୋଟ ଦବୁ ନା ନୋଟ ଦବୁ, ବାଳ ଦବୁ। ଖାଇବାଟା ତମେ ଭାଇ ଏକୁଟିଆ ଖାଉଛ ନା ଅନେକ ଅନେକ ଲୋକ ବି ଖାଉଛନ୍ତି? ଚିକେନ୍, ମାଛ, ମାଂସ ଯଦି ତମେ ଖୋଜିବ, ଏହା ହିଁ ହେବ। ଆମେ ଘରେ ବି ରୋଷେଇ କରୁଛେ, ଘରେ ବି ଆମ ସାଙ୍ଗରେ ବହୁତ କିଛି ଜିନିଷ ହେଉଛି। ତାହେଲେ ଆମେ କ'ଣ ଘରେ ପଶିକି ସମସ୍ତଙ୍କୁ ବେଜିତ କରୁଛେ? ଘରେ ବାଡ଼ଉଛେ? ଘରେ ମା ଭଉଣୀକି ବି ଶୋଧୁଛେ? ଆମେ ତାଙ୍କର ଭିଡ଼ିଓ କରିକି ଆମେ ସୋସିଆଲ ମିଡ଼ିଆରେ ଭାଇରାଲ୍ କରୁଛେ? ଭାଇ, ଏଇଟା ଆମ ନିଜ କଥା। ତମେ ଭୋଟ ଦେବା ପାଇଁ ଆସିଥିଲ, କେଉଁ ହୋଟେଲକୁ ଆସିନ ଭାଇ ଖାଇବା ପାଇଁ। ଟିକେ ଦେଖ ନା, ମାଂସଟା ଦେଖ। ଏଇ ଦେଖ କଞ୍ଚା ରକ୍ତ, ଏଇଗୁଡ଼ା କଞ୍ଚା ଖାଇବାଟା କୋଉଠି ଗୋଟେ ସିଝି ନଥିବ, ଗୋଟେ କଞ୍ଚା ମାଂସଟେ ବାହାରିଗଲା। ତମେ ଯେମିତି କହୁଛ ଖାଇବାରୁ ଆନାଗୁଣ୍ଡା ବାହାରିଗଲା।